କେହି ମିଳିଲେନି। ଶେଷରେ ନିଜ ଆଠ ବର୍ଷର ଭଉଣୀ ସହ ଦୁଷ୍କର୍ମ କରିଦେଲା ବଡ଼ ଭାଇ। ଘର ଭିତରେ ଖେଳୁଥିଲା ଆଠ ବର୍ଷୀୟ ଛୋଟ ଝିଅ। ଏତିକିବେଳେ ସେହି ସ୍ଥାନରେ ପହଞ୍ଚି ଯାଇଥିଲା ବଡ଼ ଭାଇ। ଆଉ କେହି କୁଆଡ଼ୁ ନଥିବାର ଦେଖି ସିଧାସଳଖ ମାଡ଼ି ବସିଥିଲା ନିଜ ଆଠ ବର୍ଷୀୟ ଭଉଣୀକୁ। ଦର୍ଶକ ବନ୍ଧୁ, ବଡ଼ ଭାଇ ହେଉଛି ବାପା ସମାନର। ଆଉ ସେହି ବଡ଼ ଭାଇ ଯଦି ଭଉଣୀ ସହ ଏମିତି କାଣ୍ଡ କରେ ତାହେଲେ ତାକୁ କ'ଣ କୁହାଯିବ? ଆଉ ଘର ଭିତରେ କାହା ଉପରେ ଭରସା କରାଯିବ ଆପଣମାନେ ନିଜେ କୁହନ୍ତୁ। ଆଜ୍ଞା, ସେଦିନ ଘରର ସବୁ ଲୋକ ଆଠ ବର୍ଷର ଛୋଟ ଝିଅକୁ ଛାଡ଼ି ଦେଇ କାମ କରିବାକୁ ଯାଇଥିଲେ। ଘର ଭିତରେ ରହି ଛୋଟ ଛୁଆଟି ଖେଳୁଥିଲା ବୁଲୁଥିଲା। ଆଉ ଏହି ସମୟରେ କେହି କୁଆଡ଼େ ନଥିବାର ଦେଖି ବଡ଼ ଭାଇ ଜଣକ ଚୁପି ଚୁପି ଆସିଥିଲା ଘର ଭିତରକୁ। ତାପରେ ସାନ ଭଉଣୀଟି ଖେଳୁଥିବାର ଦେଖି ତା ପାଖକୁ ଯାଇଥିଲା ଏହି ଦାଦା ପୁଅ ବଡ଼ ଭାଇ। ସାନ ଭଉଣୀ ସହ ଖେଳୁ ଖେଳୁ ହଠାତ୍ ତା ସହ ଜୋର ଜବରଦସ୍ତି କରିବା ଆରମ୍ଭ କରିଦେଲା। ସାନ ଭଉଣୀ ସହ ଖେଳୁ ଖେଳୁ ହଠାତ୍ ତା ସହ ଜୋର ଜବରଦସ୍ତି କରିବାକୁ ଆରମ୍ଭ କରିଦେଲା ଏହି ନୃଶଂସ ଭାଇ। ଆଉ ଆଠ ବର୍ଷର ଛୋଟ ଶିଶୁଟି ଯେତେ ପାଟି କରିଥିଲେ ସୁଦ୍ଧା ଏ ସମ୍ପର୍କୀୟ ବଡ଼ ଭାଇ ଜଣକ କିଛି ଶୁଣିନଥିଲା। ଶେଷରେ ବାପା ମା' ଘରକୁ ଆସି ଦେଖିଲା ବେଳକୁ ଛୋଟ ଝିଅଟି ଅଚେତ ଅବସ୍ଥାରେ ପଡ଼ି ରହିଛି। ତାପରେ ଆଠ ବର୍ଷର ଛୋଟ ଛୁଆଟିକୁ ଉଠାଇବା ପରେ ସେ କାନ୍ଦି କାନ୍ଦି ନିଜ ବାପା ମାଆଙ୍କୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କହିଥିଲା, ଯାହା ଶୁଣି ବାପା ମାଆ ଝିଅକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଘଟିଥିବା ବେଳେ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ A1 ଓଡ଼ିଆ। ରିଲିଏଣ୍ଟ୍ରେସ୍ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳାକେଶର ମୂଳମନ୍ତ୍ର।